ଶ୍ରାବଣ ମାସ। ତେବେ କଣ ଏହି ଶ୍ରାବଣ ମାସ? ସ୍କନ୍ଦ ପୁରାଣ ଅନୁସାରେ କୋଟି କୋଟି ବର୍ଷ ତପସ୍ୟା ପରେ ଯେଉଁ ପୁଣ୍ୟ ମିଳିଥାଏ, ତାହା କେବଳ ଏହି ଶ୍ରାବଣ ମାସରେ ପ୍ରଭୁଙ୍କ ଉପରେ ଜଳାଭିଷେକ ଦ୍ୱାରା ପ୍ରାପ୍ତ ହୁଏ। ଦିନେ ମା ସତୀ ପ୍ରଭୁଙ୍କ ଠାରୁ ବଚନ ନେଲେ କି, ପ୍ରଭୁ, ମୋ ନାଁ ସତୀ ଆଉ ମୁଁ ମୋର ଏ ସତୀତ୍ୱ ରକ୍ଷା କରିବା ପାଇଁ ଚାହେଁ। ସବୁ ଯୁଗରେ ମୁଁ ଆପଣଙ୍କୁ ମୋର ପତି ରୂପରେ ବରଣ କରିବା ପାଇଁ ଚାହେଁ। କିନ୍ତୁ ଯେତେବେଳେ ଦକ୍ଷ ରାଜାଙ୍କ ଯଜ୍ଞ କୁଣ୍ଡରେ ମା ସତୀ ନିଜର ଯୋଗାଗ୍ନିକୁ କାଢି ଦେଇ ଭସ୍ମ ହୋଇଗଲେ, ସେତେବେଳେ ପ୍ରଭୁ ମାଙ୍କ ଶରୀରକୁ ଧରି ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ସେହି ସମୟରେ ପ୍ରଭୁଙ୍କୁ କୌଣସି ବି ଦେବାଦେବୀ ଶାନ୍ତ କରିପାରିଲେ ନାହିଁ। ସେହି ସମୟରେ ତାଙ୍କୁ ସଂକେତ ମିଳିଥିଲା, ମା ସତୀ ପାର୍ବତୀ ରୂପରେ ହିମାଳୟ ଏବଂ ମେନାଙ୍କ ଗର୍ଭରୁ ଜାତ ହେବେ। ଏହି ଶ୍ରାବଣ ମାସରେ ହିଁ ମା ସତୀ ପାର୍ବତୀ ରୂପରେ ହିମାଳୟଙ୍କ କୋଳରେ ଆସିବାର ସଂକେତ ପାଇଥିଲେ ପ୍ରଭୁ। ଏତଦ୍ ବ୍ୟତୀତ କୁହାଯାଏ କି ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେହି ସମୁଦ୍ର ମନ୍ଥନରେ ଯେଉଁ ହଳାହଳ ବିଷ ବାହାରିଥିଲା, ପ୍ରଭୁ ତାକୁ ନିଜ କଣ୍ଠରେ ଧାରଣ କରିଥିଲେ। ଏହି ହଳାହଳ ବିଷର କୋପରୁ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ ସମସ୍ତ ଦେବାଦେବୀ ମାନେ ପ୍ରଭୁଙ୍କ ଉପରେ ଜଳାଭିଷେକ କରିଥିଲେ। କୁହାଯାଏ କି ଆଜି ବି ସେହି ହଳାହଳ ବିଷ କୋପରୁ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଆମେ, ତାଙ୍କର ଭକ୍ତ, ପ୍ରଭୁଙ୍କ ଉପରେ ଏହି ଶ୍ରାବଣ ମାସରେ ଜଳାଭିଷେକ କରିଥାଉ। ତେବେ ଶ୍ରାବଣ ମାସକୁ ନେଇ ଆପଣଙ୍କର କଣ ମତ, ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।